ଜୟ ଜଗନ୍ନାଥ ଫ୍ରେଣ୍ଡସ୍, I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମୁଁ ଆପଣମାନଙ୍କୁ ମୋ ବର୍ତ୍ତନ ଷ୍ଟାଣ୍ଡ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ଦିବାରରେ ଟଙ୍ଗେଇଛି। ତ ଏଇଟା ଦିବାରରେ ଟଙ୍ଗି ଯାଇଛି, ରଖିବା ପାଇଁ ସୁବିଧା ହୁଏ, କାହିଁକିନା ତଳେ ବେସିନ୍ ଅଛି। ବାସନ ରଖିଲେ ପାଣି ଯାହା ଆସେ ସେଇ ବେସିନ୍ରେ ହିଁ ପଡ଼େ। ତ ସେଥିପାଇଁ ଦିବାରରେ ଟଙ୍ଗା ହେଇକି ରଖାହେଇଛି। ଦେଖନ୍ତୁ, ତଳେ ପୁରା ଗ୍ଲାସ୍ ଅଛି, ଛୋଟ ଛୋଟ ଗିନା, ଚାମଚ ଆଉ କିଛି ମାନେ ଯେ କରଚି ଗୁଡ଼ାକ ଅଛି। ତା ଉପରଟା ହେଉଛି ପ୍ଲେଟ୍ର, ଛୋଟ ଛୋଟ ପ୍ଲେଟ୍, ବଡ଼ ପ୍ଲେଟ୍, ମିଡ଼ିୟମ୍ ପ୍ଲେଟ୍, ସେସବୁ ଅଛି। ଉପରଟା ହେଉଛି କଂସା ବାସନ, ବଡ଼ ବଡ଼ କଂସା ସେଇଟା, ଆଉ ଟ୍ରେ, ପ୍ଲେଟ୍, ସେସବୁ ରଖାହେଇଛି। ତା ଉପରଟାରେ ଗ୍ଲାସ୍ ଜିନିଷ ଅଛି ଆଉ ଗ୍ରାଇଣ୍ଡର କପ୍ଟା ଅଛି। ତା ଉପରଟାରେ ବଡ଼ ବଡ଼ ହାଣ୍ଡି ଗୁଡ଼ା ଅଛି, ଯେଉଁଥିରେ ଭାତ ବନାଯାଏ। ବେଶୀ ଲୋକ ହେଲେ ଘରେ ସେଥିରେ ଭାତ ବନାଯାଏ। ଦେଖନ୍ତୁ, ଦୁଇଟା ଥିଲା, ମୁଁ ତଳେ ଗୋଟେ କାଢ଼ି ନେଇଛି, ଆଉ ଗୋଟେ ଉପରେ ଅଛି। ଏଇଟା ଅଛି ମୋ ବାସନ ଷ୍ଟାଣ୍ଡ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତାପରେ ଦେଖନ୍ତୁ, ମୁଁ ଚାଉଳ କାଢ଼ୁଛି ଭାତ ବସାଇବା ପାଇଁ। ଚାଉଳକୁ ପୁଣି ଧୋଇବି। ଧୋଇ ସାରିକି ପାଣି ଚଢ଼େଇ ଦେଇଛି ମୁଁ ଗ୍ୟାସ୍ରେ। ପାଣି ଚଢ଼େଇ ଦେଇଛି, ଏ ଚାଉଳକୁ ଧୋଇକି ଚାଉଳ ପକାଇବି। ପକାଇ ସାରିକି ଅଲଗା କାମ କରିବ, ପରିବା ପତ୍ର କାଟିବା। ତ ସକାଳେ ଏହା କାମ। ଦେଖନ୍ତୁ, ଚାଉଳ ଧୋଉଛି, ତା ସହିତ ପରିବା କାଟିକି ଖାଇବା ବନେଇଦେବି। ବାକି ଘରର ଆଉ କ'ଣ କ'ଣ କାମ ଅଛି, ସେସବୁ କରିବା। ଚାଲନ୍ତୁ, ଆପଣଙ୍କ ସହିତ ସେସବୁ ବି ମୁଁ ସେୟାର କରିବି। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତିଆ ବ୍ଲଗ୍ ପସନ୍ଦ। ସେଇ ଅନୁସାରେ ମୁଁ ବ୍ଲଗ୍ ବନେଇବି ଆପଣଙ୍କୁ। ଆଚ୍ଛା, ଇଏ ହେଉଛି ମୋର ଫେସଲେସ୍ ବ୍ଲଗ୍। ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ନିଶ୍ଚୟ କହିବେ କମେଣ୍ଟରେ। ତ ଦେଖନ୍ତୁ, ମୁଁ ଚାଉଳ ଧୋଉଛି ମୋର। ଚାଉଳ ଧୋଇ ସାରିକି ବର୍ତ୍ତମାନ ମୁଁ ପକାଇଦେବି ହାଣ୍ଡିରେ। ଚାଉଳ ଧୋଇକି ମୁଁ ପକାଇ ସାରିଲିଣି ହାଣ୍ଡିରେ। ଚାଉଳ ପକାଇ ସାରିଲା ପରେ ଥରେ କରଛି ବୁଲେଇ ଦେବେ, କାହିଁକି ନା ଲାଗିଯାଏ ଚାଉଳ। ମୁଁ ତ ସେୟା ହିଁ କରେ, ତାକି ଲାଗିବନି ଚାଉଳ ହାଣ୍ଡିରେ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରୁଛି। ମୁଁ କଂସାରେ ପାଣି ନେଇଯାଇଛି। ସେଥିରେ ମାନେ ନିଜ ଅନୁସାରେ ନେବେ, କେତିକି କରିବେ ମାପିକି। ସେଥିରେ ଲୁଣ ଆଉ ଚିନି ପକାଇ ଦେଇଥିଲି। ତାପରେ ଏଇଟା ହେଉଛି ଯେଉଁ ମୁଁ ଦେଖିଲି ଆପଣଙ୍କୁ, ଇଷ୍ଟ ପାଉଡ଼ର। ଠିକ୍ ଅଛି, ଏଇଟାକୁ ପକାଇକି 5-10 ମିନିଟ୍ ଛାଡ଼ିଦେବେ, ସେ ଫୁଲିଯିବ। ଫୁଲିଲା ପରେ ସେଥିରେ ଆପଣ ମଇଦା ପକାଇ ପାରିବେ। ମଇଦା ପକାଇବେ, ଅଟା ପକାଇ ପାରିବେ। ମୁଁ ଏଇଟା ବନାଉଛି ନାନ୍ ବନେଇବା ପାଇଁ। ଠିକ୍ ଅଛି, ସେଥିରେ ମୁଁ ମଇଦା ପକାଇଛି। ସେସବୁ ମୁଁ ଆପଣଙ୍କୁ ସେୟାର କରିନି। ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ବତେଇବେ, ମୁଁ ସେୟାର କରିଦେବି। ଏଇଟା ଦେଖନ୍ତୁ, ଘର ପାଇଁ ରାସନ ଆସିଯାଇଛି ଆଉ ସବଜି ବି ଆସିଛି। ତ ସେସବୁ ମୁଁ ଅର୍ଡ଼ର କରିଥିଲି, ଆସିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ତିନି ବ୍ୟାଗ୍ ଭରି କରିକି ଆସିଛି। ଏଇଟା ମୁଁ ଅନବକ୍ସ କରୁଛି। ଏଇଟା ଦେଖନ୍ତୁ, ପାଳଙ୍ଗ ଶାଗ ଆସିଛି, ଟମାଟୋ ଆସିଛି। ଇଏ ହେଉଛି ନାଲି ଶାଗ। ତାପରେ ଇଏ ହେଉଛି ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ବରବଟି ବି କୁହନ୍ତି। ଆଉ ଇଏ ହେଉଛି ଚିଜ୍, ପିଜ୍ଜାରେ ପକାଇବା ପାଇଁ। ମୁଁ ଯେଉଁ ଆପଣଙ୍କୁ ଦେଖେଇଲି ଟିକେ ଆଗରୁ, ସେଥିରେ ଆପଣ ପିଜ୍ଜା ବି ବନେଇ ପାରିବେ, ନାନ୍ ବି ବନେଇ ପାରିବେ ମଇଦା ପକାଇକି। ସେଇଟା ମୁଁ ନାନ୍ ପାଇଁ ବତୁରେଇଥିଲି ଇଷ୍ଟ ପକାଇକି। ଏଇଟା ଦେଖନ୍ତୁ, ନେନୁଆ ଆସିଛି। ନେନୁଆ ଅର୍ଡ଼ର କରିଥିଲି ମୁଁ। ତାପରେ ଟମାଟୋ ତ 2 କିଲୋ ମଗେଇଥିଲି ମୁଁ। ଅଲଗା ଅଲଗା କରିକି ଦେଇଛନ୍ତି ସେମାନେ। ଆଉ ଏଇଟା ହେଉଛି ଗାଜର। ଗାଜର ଅଧା କିଲୋ ମଗେଇଥିଲି। ତାପରେ ଦହି ମଗେଇଛି ଦୁଇଟା, ଗୋଟେ କାଢ଼ି ସାରିଛି, ଆଉ ଗୋଟେ ଅଛି ବ୍ୟାଗରେ। ଏଇଟା ହେଉଛି ଅଣ୍ଡା। ଇଏ ହେଉଛି ଭେଜ୍ ମିଓନିସ୍, ଏଥିରେ ଅଣ୍ଡା ପଡ଼ିନି, ଭେଜ୍ ମିଓନିସ୍। ତା ସହିତ ଇଏ ଦେଖନ୍ତୁ, ହାରପିକ୍ ମଗେଇଥିଲି ମୁଁ, ଟଏଲେଟ୍ କ୍ଲିନର୍। ଏଇଟା ହେଉଛି 1 ଲିଟର ବାଲା। ଏଇଟା ହେଉଛି ଫ୍ଲୋର୍ କ୍ଲିନର୍, ଇଏ ବି 1 ଲିଟର ବାଲା। ମ୍ୟାଗି ମସଲା। ମ୍ୟାଗି ମସଲା ସବଜିରେ ପକାଇବେ ନା, ଆହୁରି ଟେଷ୍ଟ ତା'ର ଅଲଗା। ସେଥିପାଇଁ ମୁଁ ମ୍ୟାଗି ମସଲା ବନେଇଛି। ମୋତେ ଭଲ ଲାଗେ, ମ୍ୟାଗି ମସଲା ପକାଇଲେ ତରକାରୀଟା ଭଲ ଲାଗେ। ତା ସହିତ ବିସ୍କେଟ୍ ଆଉ ମଇଦା ପ୍ୟାକେଟ୍ ଗୋଟେ। ତାପରେ ସର୍ଫ ପ୍ୟାକେଟ୍ 2ଟା ମଗେଇଥିଲି, ଗୋଟେ ସର୍ଫ ଏକ୍ସେଲ୍ ଆଉ ଗୋଟେ ଟାଇଡ଼୍ ମଗେଇଛି। ଏଇଟା ହେଉଛି ଟପ୍ର ବିସ୍କେଟ୍, ଅମୁଲ ବାଲା, ଭଲ ଲାଗେ, ଛୁଆ ଖାଏ। 2ଟା ସର୍ଫ ପ୍ୟାକେଟ୍ ବି ହେଇଗଲା। ତାପରେ ମଗେଇଛି, ଏଇଟା ହେଉଛି ଚିନି, ଫର୍ଚୁନ୍ର। ଚିନି ସରିଯାଇଥିଲା, ଚିନି ମଗେଇଛି। ଏଇଟା ଛୁଆ ପାଇଁ ମ୍ୟାଗି ମଗା ହେଇଛି। ତାପରେ ଏବେ ସବଜିର ବାରି। ସବଜି ଅଧା କାଟି ଦେଇଥିଲେ। ଏଇଟା ଆଉ ଗୋଟେ ବ୍ୟାଗ୍ରେ କିଛି ସବଜି ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଅନଲାଇନ୍ରୁ ମଗେଇଲେ ଏମିତି ପେପର୍ ବ୍ୟାଗ୍ରେ ଦିଅନ୍ତି ସେମାନେ। ସେଇଟା ହେଉଛି ଫୁଲକୋବି ମଗେଇଥିଲି, ଆଳୁ ମଗେଇଛି। ଏଇଠି ଦେଖୁଛନ୍ତି ନା, ଯେମିତି ଦୁଇଟା ମାନେ ଅଲଗା କରିକି 2ଟା ଦେଇଛନ୍ତି ଆଳୁ, ସେମିତି ଟମାଟୋ ବି ଅଲଗା କରିକି ଦେଇଛନ୍ତି। ଆଉ ସେଇଟା ହେଉଛି ସୁଇଟ୍ ପଟାଟୋ। ତାପରେ ଏଇଟା ହେଉଛି ମକା, ସୁଇଟ୍ କର୍ନ। ଖୋଲା ବି ମିଳେ ଆଉ ଏମିତି ବି ମିଳେ, ତ ମୁଁ ଏମିତି ମଗେଇଛି। ସବୁବେଳେ ମୁଁ ଖୋଲା ମଗାଏ, ଆଜି ଏଥର ମୁଁ ଏମିତି ମଗେଇଛି। ତାପରେ ର ମ୍ୟାଙ୍ଗୋ, କଞ୍ଚା ମ୍ୟାଙ୍ଗୋ ମଗେଇଥିଲି, କାକୁଡ଼ି ମଗେଇଛି। ଆଉ ଏଇଟା ହେଉଛି କୁନ୍ଦୁରି। କୁନ୍ଦୁରି ଜଲ୍ଦି ବନେଇ ଦେବାର ଅଛି, ନହେଲେ ପାଚିଯିବ। ଆଉ ବନ୍ଧାକୋବି ଗୋଟେ ମଗେଇଛି। ତା ସହିତ କଦଳୀ, ପାଚିଲା କଦଳୀ ମଗା ହେଇଛି। ଆହୁରି ବି ଭିତରେ ଅଛି। କଦଳୀ ପରେ ଏଇଟା ହେଉଛି ବାଇଗଣ। ଲେମ୍ବୁ ମଗା ହେଇଛି। ଲେମ୍ବୁ 5ଟା ଦେଇଛନ୍ତି, 5ଟା ଲେମ୍ବୁ ଆଉ ପୋଟଳ ବି। ତାପରେ ଏତିକି ବହୁତ ସାରା ଜିନିଷ। ଏଇଟା ହେଉଛି ଭେଣ୍ଡି ଆଉ ଇଏ ହେଉଛି ପାମ୍ପଡ଼। ଏଇଟା ହେଉଛି ଆମ୍ ପାମ୍ପଡ଼, ପୁରା ପ୍ଲେନ୍, ମାନେ ସେଥିରେ କିଛି ପଡ଼ିନି, ପୁରା ପ୍ଲେନ୍ଟା, ଛୋଟ ପିଲା ଖାଇବା ପାଇଁ ସୁବିଧା। ଆଉ ଏଇଟା ହେଉଛି ଲିଜତର ପାମ୍ପଡ଼। ଏଥିରେ ପଡ଼ିଥାଏ ସବୁ, ଯେମିତିକି ଗୋଲମରିଚ ପଡ଼ିଥାଏ, ତ ରାଗ ହୁଏ, ଛୋଟ ପିଲାମାନେ ଖାଇପାରନ୍ତିନି। ଆଉ ଇଏ ହେଉଛି ଧଳା ମଟର, ତା ସହିତ ସୁଜି। ଆଉ ଇଏ ହେଉଛି ଗୋଟେ ଆଚାର, ତେନ୍ତୁଳି ଆଚାର, ମଞ୍ଜି ଥାଇକି ତେନ୍ତୁଳି ଆଚାର। ଆଉ ତାପରେ ଇଏ ହେଉଛି ବେକିଂ ପାଉଡ଼ର, ସେଟା ମୁଁ କେକ୍ ବନେଇବା ପାଇଁ ମଗେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି କ'ଣ କ'ଣ ଆସିଛି। ବର୍ତ୍ତମାନ ତାକୁ ପୁଣି ରଖିବାର ଅଛି। ମୁଁ ଫ୍ରିଜରେ ସବଜିକୁ ଜରି ଭିତରେ ରଖେ। ମାନେ ସେମାନେ ତ ଜରି ଦେଇଛନ୍ତି, କିନ୍ତୁ ସେଥିରେ ନା ହୋଲ୍ ଅଛି। ଯଦି ଏମିତି ରଖିଦେବେ, ସବଜି ସାଙ୍ଗେ ସାଙ୍ଗେ ଶୁଖିଯାଏ। ମୁଁ ଜରିରେ ରଖେ ଜିନିଷ। ଆପଣମାନେ କେମିତି ରଖନ୍ତି? କେହି କେହି ପେପର୍ ଗୁଡ଼େଇକି ରଖନ୍ତି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।